ହଁ, ଆମେ ଏବେ ବିଧାୟକଙ୍କୁ ଭେଟିଲୁ। ଯାହା ହଉ, ଆଜି ବିଧାୟକ ସାର୍ଙ୍କୁ ଭେଟି ଟିବି ବିଷୟରେ କଥା ହେବାର ସୁଯୋଗ ମିଳୁଛି। ଆଉ ଗାଁର ପିଲାମାନଙ୍କୁ ଭେଟିବା ମଧ୍ୟ ହୋଇଗଲା। ଆମ ସରପଞ୍ଚଙ୍କ ସହ ମଧ୍ୟ ଭେଟ ହେଲା। କିନ୍ତୁ ଆମେ କାହିଁକି ଲୋକମାନଙ୍କୁ ଭେଟ କରୁଛେ? ଆମେ ଏବେ ଟିବି ରୋଗରୁ ଆରୋଗ୍ୟ ଲାଭ କରିଛେ ଏବଂ ଟିବି ଚାମ୍ପିୟନ ଭାବେ କାର୍ଯ୍ୟ କରିବା। ଏବେ ଟିବି ଚାମ୍ପିୟନ ଭାବେ ଆମେ ନିଜ ଗାଁ ମଧୁପୁରର ଲୋକଙ୍କ ସହ ମିଶି ଏହି ରୋଗର ପ୍ରତିକାର ନିମନ୍ତେ ସଚେତନତା ସୃଷ୍ଟି କରିବା ଏବଂ ଏକ ଟିବି ମୁକ୍ତ ସମାଜ ଗଠନ ପାଇଁ ସାହାଯ୍ୟ କରିବା। ମୁଁ ସ୍ୱାତି। ମୁଁ ଆସିଫ। ଆମେ ମଧୁପୁର ଗାଁର ଟିବି ଚାମ୍ପିୟନ। ଆମେ ଏଇଠି ଜନ୍ମ ହୋଇଛେ ଓ ବଢ଼ିଛେ। ଆମ୍ଭମାନଙ୍କ ଭିତରେ ଅଧିକାଂଶ କୃଷକ। ଆମ୍ଭମାନଙ୍କର ଜୀବନ ଜୀବିକା ଏହି ଚାଷ ଜମି ଉପରେ ନିର୍ଭର କରେ ଏବଂ ଆମେ ସରଳ ଜୀବନ ନିର୍ବାହ କରୁ। ବର୍ତ୍ତମାନ ଆମେ ଗ୍ରାମର ଲୋକମାନଙ୍କୁ ଡାକି ଏକ ଗ୍ରାମ ସଭା କରି ଟିବି ବିଷୟରେ ସଚେତନତା ସୃଷ୍ଟି କରିବା। ଯକ୍ଷ୍ମା କିମ୍ବା ଟିବି ଏକ ଆରୋଗ୍ୟ ସାଧ୍ୟ ରୋଗ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ପ୍ରତିବର୍ଷ ଭାରତରେ 25 ଲକ୍ଷରୁ ଅଧିକ ଲୋକ ଯକ୍ଷ୍ମା ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। କାହିଁକି? ଆମେ ଯେତେବେଳେ ଜାଣିଲୁ ଯେ ଆମକୁ ଟିବି ହେଇଛି, ଆମେ ଚିନ୍ତିତ ହୋଇପଡ଼ିଲୁ। ଆମେ ଅତ୍ୟନ୍ତ ବ୍ୟସ୍ତ ହୋଇ ଜଣେ ଡାକ୍ତରଙ୍କ ପାଖରୁ ଆଉ ଜଣେ ଡାକ୍ତରଙ୍କ ପାଖକୁ ଗଲୁ। ଅତ୍ୟଧିକ ଖର୍ଚ୍ଚାନ୍ତ ମଧ୍ୟ ହେଲୁ। ସରକାରୀ ଚିକିତ୍ସାଳୟରେ ପହଞ୍ଚିବା ପରେ ଆମେ ଜାଣିଲୁ ଯେ ସବୁ ସରକାରୀ ଡାକ୍ତରଖାନା ଏବଂ ବେସରକାରୀ ସ୍ୱାସ୍ଥ୍ୟସେବା କେନ୍ଦ୍ରମାନଙ୍କରେ ଟିବିର ଚିକିତ୍ସା ସୁବିଧା ସମ୍ପୂର୍ଣ୍ଣ ମାଗଣାରେ ମିଳେ। ଟିବି ରୋଗଗ୍ରସ୍ତ ହୋଇଥିବାରୁ ଆମ ବନ୍ଧୁ ଓ ପରିବାରବର୍ଗ କିଭଳି ପ୍ରତିକ୍ରିୟା ପ୍ରକାଶ କରିବେ, ତାହା ଭାବି ଭାବି ଆମେ ଭୟଭୀତ ହୋଇଯାଇଥିଲୁ। ଟିବିରେ ସଂକ୍ରମିତ ହେବା ଦ୍ୱାରା ଆମେ ଶାରୀରିକ, ଅର୍ଥନୈତିକ, ସାମାଜିକ ଓ ମାନସିକ ଭାବେ ପ୍ରଭାବିତ ହେଲୁ। ଏହା ସତ୍ତ୍ୱେ ଆମେ କିପରି ଆରୋଗ୍ୟ ହେବୁ, ସେଥିପାଇଁ ଚେଷ୍ଟା ଜାରି ରଖିଲୁ। ଆମେ ନିୟମିତ ଔଷଧ ସେବନ କଲୁ ଓ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲୁ। ଆମେ ଆମର ନିୟମିତ ଜୀବନ ଜୀବିକାକୁ ଫେରିବା ପାଇଁ ଚେଷ୍ଟା କଲୁ। ସେତେବେଳେ ଆମେ ହୃଦବୋଧ କଲୁ ଯେ ଟିବିର ପ୍ରସାର ଓ ରୋଗ ବିଷୟରେ ସମାଜରେ ଅନେକ ଭୁଲ ତଥ୍ୟ ପ୍ରଚଳିତ ଅଛି। ତଥାପି ଟିବି ବିଷୟରେ ଅନେକ ଅପବାଦ ଓ ସାମାଜିକ ପ୍ରତିବନ୍ଧକ ଏବେ ମଧ୍ୟ ଅଛି। ଆମେ ଚାହିଁଲୁନି ଯେ ଆମ ପରି ଆଉ କେହି ଦୁର୍ଦ୍ଦଶା ଭୋଗନ୍ତୁ ଏବଂ ଏଥିପାଇଁ ଆମେ କିଛି କରିବାକୁ ଚେଷ୍ଟା କଲୁ। ଯେଉଁମାନେ ଦରକାର କରୁଛନ୍ତି, ତାଙ୍କୁ ସାହାଯ୍ୟ କରିବାର ଥିଲା ଏବଂ ଲୋକମାନଙ୍କୁ ସଚେତନ କରିବାର ଥିଲା। କିନ୍ତୁ କେଉଁଠାରୁ ଆରମ୍ଭ କରିବୁ, ଆମେ ଜାଣିନଥିଲୁ। ପ୍ରଥମ ଥର ପାଇଁ ଏକ କର୍ମଶାଳାରେ ଆମ ପରି ଯକ୍ଷ୍ମାରୁ ମୁକ୍ତି ପାଇଥିବା କିଛି ବ୍ୟକ୍ତିଙ୍କୁ ଭେଟିଲୁ। ଆମ ଦୁଇ ଜଣଙ୍କ ପାଇଁ ଏହା ଥିଲା ଉଭୟ ଭାବାତ୍ମକ ଓ ଶିକ୍ଷଣୀୟ ଅନୁଭୂତି। କର୍ମଶାଳାରେ ଆମେ ଜାଣିଲୁ, ଟିବି କାହାକୁ ବି ହେଇପାରେ। ଟିବି ବାୟୁ ଦ୍ୱାରା ପ୍ରସାର ଲାଭ କରେ ଏବଂ ଜଣେ ବ୍ୟକ୍ତି ଯେକୌଣସି ସାମାଜିକ ଶ୍ରେଣୀର ହେଲେ ମଧ୍ୟ ସେ ବ୍ୟାକ୍ଟେରିଆ ସଂସ୍ପର୍ଶରେ ଆସିଲେ ରୋଗଗ୍ରସ୍ତ ହେବାର ସମ୍ଭାବନା ଥାଏ। କିଛି ମୁଖ୍ୟ ଲକ୍ଷଣ ହେଲା 2 ସପ୍ତାହରୁ ଅଧିକ ଦିନ କାଶ ହେବା, ଜ୍ୱର ଲାଗି ରହିବା, ରାତିରେ ଝାଳ ବାହାରିବା, ଓଜନ ହ୍ରାସ, ଭୋକ ନ ଲାଗିବା ଏବଂ ଛାତିରେ ଯନ୍ତ୍ରଣା ହେବା ଇତ୍ୟାଦି। ଅଧିକ ସୂଚନା ସହିତ ଆମେ ଟିବି ରୋଗରୁ ମୁକ୍ତି ହୋଇଥିବା ସାଧାରଣ ବ୍ୟକ୍ତିରୁ ଟିବି ଚାମ୍ପିୟନରେ ପରିବର୍ତ୍ତିତ ହେଲୁ। କର୍ମଶାଳାରୁ ଆମେ ଜାଣିଲୁ, ବହୁତ ଲୋକ ଜାଣନ୍ତି ନାହିଁ ଯେ ଟିବି ଚିକିତ୍ସା ମାଗଣା ବା ବିନା ଖର୍ଚ୍ଚରେ ହୋଇଥାଏ। ତେଣୁ ଆମେ ଲୋକମାନଙ୍କୁ ସଚେତନ କରାଇବା ଦାୟିତ୍ୱ ନେଲୁ ଯେ ସେମାନେ ଯେପରି ନିଜ ଚିକିତ୍ସା ପାଇଁ ପଇସା ଖର୍ଚ୍ଚ ନ କରିବେ। କର୍ମଶାଳାରେ ମଧ୍ୟ ଶିଖିଲୁ ଯେ ଆମେ ଆମ ଅନୁଭୂତି କଥାରୁ ସ୍ଥାନୀୟ ଅଞ୍ଚଳରେ କିପରି ଅପବାଦ ହଟାଇ ପାରିବା ଓ ଟିବି ସମ୍ପର୍କରେ ସଚେତନ କରିପାରିବା। ତାହା ସେତେବେଳେ ହୋଇପାରିବ, ଯେତେବେଳେ ଆମେ ପ୍ରତ୍ୟେକଙ୍କୁ ଭେଟିବା ଓ ଏକାଠି କରିପାରିବା। ଟିବି ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିବ। ଯେତେବେଳେ ଜଣଙ୍କର ଟିବି ଲକ୍ଷଣ ପ୍ରକାଶ ହେବ, ଆମେ ତାଙ୍କୁ ତୁରନ୍ତ ଟେଷ୍ଟ କରିବାକୁ ପରାମର୍ଶ ଦେବା ଓ ସାହାଯ୍ୟ କରିବା। ସରକାରୀ ନିଦାନ କେନ୍ଦ୍ରରେ ବିନା ମୂଲ୍ୟରେ ଉନ୍ନତ ମାନର ଚିକିତ୍ସା ଓ ପରୀକ୍ଷଣ ସମ୍ଭବ। ମୁଖ୍ୟ କଥା ହେଲା, ଚିକିତ୍ସାରେ ନିୟମିତ ବ୍ୟବଧାନରେ ଔଷଧ ସେବନ କରି ଚିକିତ୍ସା ବିଧି ସମ୍ପୂର୍ଣ୍ଣ କରିବା। ମନେ ରଖ, ଯେତେବେଳେ 2 ସପ୍ତାହରୁ ଅଧିକ ଦିନ କାଶ, ଜ୍ୱର, ରାତିରେ ଝାଳ ବାହାରିବା, ଓଜନ ହ୍ରାସ, କ୍ଷୁଧା ହ୍ରାସ ଓ ଛାତି ଯନ୍ତ୍ରଣା ଲକ୍ଷଣ ପ୍ରକାଶ ପାଇବ, ତୁମେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବ। ଏହିପରି ଭାବେ ମଧୁପୁର ଟିବି ମୁକ୍ତ କରିବାକୁ ପ୍ରୟାସ ଆରମ୍ଭ ହେଲା। ଆମେ କେବଳ ଯେ ସଠିକ ସୂଚନା ପାଇବା ପାଇଁ ଲୋକମାନଙ୍କୁ ନିଶ୍ଚିତ କଲୁ ତାହା ନୁହେଁ, ଏହା ମଧ୍ୟ ନିଶ୍ଚିନ୍ତ କଲୁ ଯେଉଁ ବ୍ୟକ୍ତିଙ୍କର ଲକ୍ଷଣ ପ୍ରକାଶ ପାଇବ ସେମାନଙ୍କୁ ମାଗଣାରେ ଟିବି ଚିକିତ୍ସା କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରିବୁ। ମୁଁ, ଆସିଫ ଆଉ ଆମ ଭଳି ଅନ୍ୟ ଲୋକମାନେ ମିଳିମିଶି ଟିବିରୁ ମୁକ୍ତି ଲାଭ କରିଥିବା ତଥା ଟିବି ଚାମ୍ପିୟନ ମାନଙ୍କ ପାଇଁ ଦେଶର ବିଭିନ୍ନ ପ୍ରଦେଶରେ ନେଟୱାର୍କ ବନେଇଛୁ। ଟିବି ମୁକ୍ତ ଭାରତର ସ୍ୱପ୍ନ ସାକାର କରିବା ପାଇଁ ଆମକୁ ଅଧିକରୁ ଅଧିକ ଟିବି ଚାମ୍ପିୟନ ମାନଙ୍କ ସହଯୋଗ ଓ ସହାୟତାର ଆବଶ୍ୟକତା ପଡ଼ିବ। ଏହି ଭିଡିଓ ସିରିଜର ପରବର୍ତ୍ତୀ ଏପିସୋଡ ଦେଖନ୍ତୁ ଓ ଜାଣନ୍ତୁ ଟିବି ଆକ୍ରାନ୍ତ ବ୍ୟକ୍ତିଙ୍କ ଜୀବନର ପରିବର୍ତ୍ତନ କିପରି ହେଇଛି। ଆପଣ କଣ ଟିବିରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତି? ଜଣେ ଟିବି ଚାମ୍ପିୟନ ହେବା ପାଇଁ ଆମ ସହିତ ଯୋଗ ଦିଅନ୍ତୁ ଓ ଟିବି ବିରୋଧରେ ଲଢ଼ନ୍ତୁ।